ସମସ୍ତେ ରହୁଛନ୍ତି, କିନ୍ତୁ ଏଠାରେ ରହିବା ପାଇଁ ହେଲେ କିଛି ମୌଳିକ ସୁବିଧା ଥିବା ଦରକାର, ଯେମିତିକି ପାଣି, ଇଲେକ୍ଟ୍ରି, ପାଣି, ନେଟୱାର୍କ, ଏଇ ଜିନିଷଟି ରହିବା ଦରକାର। ଆମ ଦିନସାରା ଆଜି କରେଣ୍ଟ ନାହିଁ, ଆଉ କରେଣ୍ଟ ନଥିବା ସତ୍ତ୍ୱେ ଆମେ ଅନ୍ଧାରରେ ରହିବାକୁ ପଡ଼ୁଛି ଏଠାରେ। ଆମ କୁଟିଆର ଏଇ ରାତିର ଚିତ୍ର, ଯୁବ ଡାକ୍ତର ସେଠି ସେବା ଦେବାକୁ ଆଗଭର, ଚାକିରିର ପ୍ରଥମ ସୋପାନେ ସେ ଖପା, ପାଣି ନାହିଁ, ବିଜୁଳି ନାହିଁ, ନାହିଁ ନାହିଁରେ ଚାଲିଛି କୋଟିଆ। ଆମ୍ବୁଲାନ୍ସର ହାଲ ବେହାଲ, ଲୋକଙ୍କ ଅବସ୍ଥା କହିଲେ ନ ସରେ, ଦିବି ଆଲୁଅରେ ଚାଲିଛି ପିଲାଙ୍କ ପାଠପଢ଼ା। ଜହ୍ନ ଆଲୁଅରେ ଏବେ କୋଟିଆ, ରାତି ପାହିଲେ ନା ବିଦ୍ୟୁତ ଠିକ୍ସେ ରହୁଛି, ନା ଏଠି ପାନୀୟ ଜଳ ବ୍ୟବସ୍ଥା ଠିକ୍ସେ ରହୁଛି। ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ତାହା ସହିତ ବିଭିନ୍ନ ସରକାର କର୍ମଚାରୀ 24x7 ରହିବା ପାଇଁ ଚେଷ୍ଟା କରୁଛନ୍ତି, ରହିବା ପରେ ଏଠି ମୌଳିକ ସମସ୍ୟା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ୁଛି। ପର୍ବତ ଘେରା କୋଟିଆର ସୁରକ୍ଷା ପାଇଁ IRB ପୋଲିସ କର୍ମଚାରୀ ଉପସ୍ଥିତ ଅଛନ୍ତି। ପୋଲିସ ଫାଣ୍ଡିରେ ଅଧିକାରୀ ବି ରହିଲେ, ଏବେ କୋଟିଆରେ ମେଡିକାଲ କଲେ କର୍ମଚାରୀଙ୍କ ମଧ୍ୟ ଏବେ ରହୁଛନ୍ତି। ପ୍ରଶାସନ ପକ୍ଷରୁ କୋଟିଆପୁଞ୍ଜ ଜନତାଙ୍କୁ ବିଭିନ୍ନ ସେବା ଯୋଗାଇ ଦେବାକୁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଥିବାର ବାହାସ୍ଫୋଟ ମରାଯାଉଛି, ହେଲେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ଏଠି ବିକାଶ ହୋଇଛି ବାଟବଣା, ଏଠି ଟିଣଟା ବାନ୍ଧିକି ରହୁଛି, ବର୍ଷା ଟାଇମ୍ର ଅସୁବିଧା ହେଉଛି। ଆଜ୍ଞା, ତମର ଘର କିଏ କିଏ ରହୁଛ? ମୋ ସ୍ତ୍ରୀ ଆଉ ମୁଁ, ମୋ ଦୁଇଟା ପିଲା ସାର୍। କେମିତି ଚଳୁଛ? ଆଜ୍ଞା, ସେମିତି। ତାପରେ ସ୍କୁଲି ନାଲି କରି ଆମେ ଦୁଇ ପଇସା କମାଇକି ଲୁଣ ମରିଚ ଚଳୁଛୁ। ସରକାର କିଛି ଦେଇନାହିଁ ସାର୍, ସମସ୍ତଙ୍କୁ ଟିକେ ଟିକେ ଦେଇଛନ୍ତି। ଆଉ ନବୀନ ସରକାରର ପାଷ୍ଟର ବି ମରା ହେଇଛି, ତାପରେ ହାୱା ବି ମାରୁଛନ୍ତି। ଏବେ ତ ଇଲେକ୍ସନ୍ ଟାଇମ୍ ଆଇଲା, ଏବେ ଯାଏଁ କିଛି ମୋର ଘର ବି ନାଁ ବି ଆସିନାହିଁ। ବିବାଦୀୟ କୋଟିଆରେ ଆନ୍ଧ୍ରପ୍ରଦେଶ ପକ୍ଷରୁ 15 ଦିନରେ 9 ଥର ପ୍ରବେଶ କରିବା ସହ ଆଦିବାସୀଙ୍କୁ ଦେଉଛନ୍ତି ଲୋଭନୀୟ ଅଫର। ନିର୍ବାଚନରେ ଆଦିବାସୀ ଭୋଟ ହାତେଇ ନେବା ପାଇଁ ମୌକା ନେବାର ପୁରା ଷଡ଼ଯନ୍ତ୍ର କରୁଥିବା ବେଳେ ଆମେ ବାରମ୍ବାର ଗ୍ରାଉଣ୍ଡ ରିପୋର୍ଟକୁ ସବୁବେଳେ ଓଡ଼ିଶା ପ୍ରଶାସନ ନଜରକୁ ଆଣୁଛୁ। ଆଉ ଏହି ଦୃଶ୍ୟ କୋଟିଆର ରାତି, ଜହ୍ନଆଲୁଅରେ କୋଟିଆର ଚିତ୍ରକୁ କ୍ୟାମେରାରେ କଏଦ କରିଛୁ। ଶୁଣନ୍ତୁ କିଭଳି ଭାବେ ମେଡିକାଲ କର୍ମଚାରୀ ରାତି ପାହିଲେ ବିଦ୍ୟୁତ କାର୍ଯ୍ୟକୁ ହନ୍ତସନ୍ତ ହେଉଥିବା ପ୍ରକାଶ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଲୋକେ କେମିତି ପାଇବେ ମେଡିକାଲ ସେବା? ରାତି ଅଧରେ ରୋଗୀ ଆସିଲେ ସେମାନଙ୍କୁ ଚିକିତ୍ସା ସେବା ମିଳିପାରିବ ତ? କୋଟିଆରେ ବିକାଶ ହୋଇଛି ବାଟବଣା, ରାଜ୍ୟ ସରକାରଙ୍କ ଅବହେଳା ଓ ଅପାରଗତା ପାଇଁ ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। ବିଦ୍ୟୁତ କାଟରେ ଶୁନଶାନ କୋଟିଆ ଗାଁ, ପିଲା ରାତିରେ ଡିବି ଚଳାଇ ପାଠ ପଢୁଛନ୍ତି, ଯାହା ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି। ମୁଁ ମଧ୍ୟ 2 ଥର କଲେକ୍ଟରଙ୍କୁ ଲେଖିକି ଦେଇଥିଲି, ଚିଠିରେ ଲେଖିକି ଦେଇଥିଲି କି ପାଣି ସମସ୍ୟା ଅଛି, ବିଦ୍ୟୁତ ସମସ୍ୟା ଅଛି, ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ। ରାସ୍ତା ଖରାପ ରହୁଛି ଏବଂ ଆମ୍ବୁଲାନ୍ସ ଚକା ଯେହେତୁ ଘୋରି ହେଇଗଲାଣି, ଗାଡ଼ି ଫିଟ୍ ନାହିଁ, ଆଉ ଚକା ଚେଞ୍ଜ କରାଯିବା ନିହାତି ଦରକାର। ଆମେ ବହୁତ ଥର ଆମେ ରିକ୍ୱେଷ୍ଟ କଲୁଣି, କିନ୍ତୁ ଅବହେଳା କରାଯାଉଛି, କୌଣସି ଷ୍ଟେପ୍ ନିଆଯାଉନି ଚେଞ୍ଜ କରାଯିବା ପାଇଁ। ସରକାରଙ୍କ ବିକାଶ ନାରାକୁ ଶକ୍ତ ଚଟକଣା, ରାଜ୍ୟ ସରକାରଙ୍କ ଅପାରଗତା ଓ ସ୍ଥାଣୁତା ପାଇଁ ଲୋକେ ଭୋଗୁଛନ୍ତି କଷଣ, ହେଲେ 24 ବର୍ଷ ସରକାରରେ ଥିବା BJD ସରକାର ବିଜ୍ଞାପନ ମାଧ୍ୟମରେ ମାରୁଛନ୍ତି ଭାଷଣ। କୋଟିଆ ଗ୍ରାଉଣ୍ଡ ଜିରୋରୁ କ୍ୟାମେରା ପର୍ସନ ସ୍ମିତା ପାତ୍ରଙ୍କ ସହ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।